ଜୟ ଜଗନ୍ନାଥ। ନମସ୍କାର। ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ବୃହସ୍ପତିଙ୍କର ରାଶି ପରିବର୍ତ୍ତନରେ ମକର ରାଶି ଉପରେ କ'ଣ ପ୍ରଭାବ ରହୁଛି। ବୃହସ୍ପତି ମହାଗ୍ରହ ଦ୍ୱାଦଶ ରାଶିଚକ୍ରକୁ ଏକଥର ପରିଭ୍ରମଣ କରିବା ପାଇଁ ପ୍ରାୟ 12 ବର୍ଷ ସମୟ ନେଇଥାନ୍ତି ଏବଂ ଗୋଟିଏ ରାଶିରେ ପ୍ରାୟ 13 ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ବୃହସ୍ପତି ଗୋଟିଏ ରାଶିରୁ ବାହାରି ପୁନର୍ବାର ସେହି ରାଶିକୁ ଆସିବା ପାଇଁ 12 ବର୍ଷ ସମୟ ନେଉଥିବାରୁ କୁହାଯାଇଥାଏ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ପ୍ରତି 12 ବର୍ଷରେ ଥରେ ଯେମିତି ହେଲେ ଭାଗ୍ୟରେ ପରିବର୍ତ୍ତନ ଆସିବ। କାରଣ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ବୋଲି ବର୍ଣ୍ଣନା କରାଯାଇଥିବା ସହିତ ତାଙ୍କର ଦୃଷ୍ଟିକୁ ମଧ୍ୟ ବହୁତ ଶୁଭ ଦୃଷ୍ଟି ହିସାବରେ ଗ୍ରହଣ କରାଯାଇଛି। ଜାଣିବା 2025 ମସିହା ମେ ମାସ 14 ତାରିଖ ବୁଧବାର ଦିନ ବୃହସ୍ପତି ମହାଗ୍ରହ ଗୋଚରରେ ମିଥୁନ ରାଶିରେ ପ୍ରବେଶ କଲେ ମକର ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ମକର ରାଶିଜାତ ବ୍ୟକ୍ତି କ'ଣ ସବୁ ଜ୍ୟୋତିଷୀୟ ଫଳ ପାଇବାକୁ ଯାଉଛନ୍ତି। ବୃହସ୍ପତି ମହାଗ୍ରହ ନୈସର୍ଗିକ ରାଶିଚକ୍ରର ନବମ ରାଶି ଧନୁ ରାଶି ଓ ଦ୍ୱାଦଶ ରାଶି ମୀନ ରାଶିର ଅଧିପତି। ଏହା ସହିତ ବୃହସ୍ପତିଙ୍କୁ 3 ଗୋଟି ଦୃଷ୍ଟି ପ୍ରଦାନ କରାଯାଇଛି, ପଞ୍ଚମ, ସପ୍ତମ ଓ ନବମ ଦୃଷ୍ଟି। ଏହାର ସରଳ ଅର୍ଥ ହେଲା, ରାଶିଚକ୍ରର ଯେଉଁ ସ୍ଥାନ ବା ଯେଉଁ ଭାବରେ ବୃହସ୍ପତି ବିରାଜମାନ କରିଥାନ୍ତି ସେହି ସ୍ଥାନର ପଞ୍ଚମ, ସପ୍ତମ ଓ ନବମ ସ୍ଥାନକୁ ଦୃଷ୍ଟି ପ୍ରଦାନ କରିଥାନ୍ତି। ମକର ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ମକର ରାଶିର ପଞ୍ଚମ ସ୍ଥାନ ଶୁକ୍ରଙ୍କ ରାଶି ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ଚଳିତ ମେ ମାସ 14 ତାରିଖ ପରଠାରୁ ବୁଧ ମହାଗ୍ରହଙ୍କ ରାଶି ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ମକର ରାଶି ପାଇଁ ଷଷ୍ଠ ଭାବରେ ବୃହସ୍ପତି ଅବସ୍ଥାନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ପୁନଶ୍ଚ କୁହାଯାଇଛି, ଗ୍ରହ ଜଗତର ସର୍ବାପେକ୍ଷା ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ଅତୀବ ଶୁଭଙ୍କର। ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ସ୍ଥାନ ବା ଯେଉଁ ଭାବ ଉପରେ ପଡ଼ିଥାଏ, ଜାତକ ଚକ୍ରର ସେହି ସ୍ଥାନର ଶୁଭତ୍ୱ ବୃଦ୍ଧି ସାଙ୍ଗକୁ ସେହି ଭାବର ମଧ୍ୟ ବୃଦ୍ଧି ଘଟିଥାଏ। ପ୍ରଥମେ ଦେଖିବା ମକର ରାଶି ପାଇଁ ବୃହସ୍ପତି ଷଷ୍ଠ ଭାବ ମିଥୁନ ରାଶିରେ ଅବସ୍ଥାନ କରିବା କ'ଣ ସବୁ ଫଳ ପ୍ରଦାନ କରିବେ। ମକର ରାଶି ପାଇଁ ବୃହସ୍ପତି ତୃତୀୟ ମୀନ ରାଶି ଏବଂ ଏକାଦଶ ଭାବ ଧନୁ ରାଶିର ଅଧିପତି ହିସାବରେ ମକର ରାଶିର ଷଷ୍ଠ ଭାବ ମିଥୁନ ରାଶିରେ ଅବସ୍ଥାନ କରିବା ମକର ରାଶିର ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗିବାର ସମ୍ଭାବନା ଦେଖାଯାଉଅଛି। ଖାଦ୍ୟ ବଦହଜମୀ ଜନିତ ପୀଡ଼ାରେ ପେଟ ଯନ୍ତ୍ରଣା ଭୋଗ କରିବେ। ସ୍ନାୟୁବିକ ଦୁର୍ବଳତା ଦେଖାଦେଇପାରେ। ମୁଣ୍ଡରୁ ଚୁଟି ଉପୁଡ଼ି ଯିବାର ସମ୍ଭାବନା ରହିଛି। ଏହା ସହିତ ମାଲି ମକଦ୍ଦମା ସାଙ୍ଗକୁ ଋଣ ବା ଲୋନ୍ କରିବାର ମଧ୍ୟ ସମ୍ଭାବନା ଦେଖାଦେଉଛି ଏବଂ ଶତ୍ରୁ ବୃଦ୍ଧି ହେବେ। ବୃହସ୍ପତି ମକର ରାଶିର ଷଷ୍ଠ ସ୍ଥାନରେ ରହି ଦଶମ କର୍ମଭାବକୁ ଦୃଷ୍ଟି ପ୍ରଦାନ କରୁଥିବାରୁ କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପାଇବାର ସୂଚନା ମିଳେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହଯୋଗର ହାତ ବଢ଼ାଇବେ। ନିଜ କର୍ମ ଦ୍ୱାରା ପ୍ରଶଂସିତ ଓ ସମ୍ମାନିତ ହେବେ। ବାଣିଜ୍ୟ କାରବାର କରୁଥିଲେ ବ୍ୟବସାୟରୁ ଆଶା ଅନୁରୂପ ଆୟ ହେବ। ବ୍ୟବସାୟିକ କାର୍ଯ୍ୟରେ ଲିପ୍ତ ରହି ବିଶ୍ରାମ ନେବାକୁ ମଧ୍ୟ ସମୟ ମିଳିବ ନାହିଁ। ଚାକିରି କରୁଥିଲେ ପ୍ରମୋସନ ଓ ସ୍ଥାନାନ୍ତରର ଯୋଗ ଦେଖାଯାଏ। ନୂତନ କର୍ମ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଅଛି।
ମକର ରାଶିର ଦ୍ୱାଦଶ ସ୍ଥାନକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଖର୍ଚ୍ଚର ପରିମାଣରେ ଅହେତୁକ ବୃଦ୍ଧି କରାଇବ। ଅବଶ୍ୟ ମକର ରାଶିର ଦ୍ୱାଦଶ ଭାବ ଧନୁ ରାଶି ବୃହସ୍ପତିଙ୍କର ନିଜ ଗୃହ ହୋଇଥିବାରୁ ଏହା ଅସତ୍ ଖର୍ଚ୍ଚ ନ ହୋଇ ସତ୍ ଖର୍ଚ୍ଚ ହେବ। ଜାଗାବାଡ଼ି କିଣିବା, ଗୃହ ମରାମତି କିମ୍ବା ନିର୍ମାଣ କରିବା, ପରିବାରରେ ମାଙ୍ଗଳିକ କାର୍ଯ୍ୟରେ ବଡ଼ ଧରଣର ବ୍ୟୟ କରିବା, ଭ୍ରମଣ ବା ତୀର୍ଥାଟନରେ ବ୍ୟୟ ଭଳି ସମୟ ଉପଯୋଗୀ ଖର୍ଚ୍ଚ ହେବ। ତତ୍ ସହିତ ଲାଇଫ୍ ପାର୍ଟନର ବା ଜୀବନ ସାଥୀଙ୍କ ଚିକିତ୍ସା ବାବଦରେ ମଧ୍ୟ ବଡ଼ ଧରଣର ବ୍ୟୟ ହେବାର ପୂର୍ଣ୍ଣ ସମ୍ଭାବନା ରହିଅଛି। ବୃହସ୍ପତିଙ୍କର ନବମ ଦୃଷ୍ଟି ମକର ରାଶିର ଦ୍ୱିତୀୟ ଭାବ ଧନ ଭାବ ଉପରେ ରହୁଥିବାରୁ ମକର ରାଶି ଜାତକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଚାକିରି ହେଉ ବା ବ୍ୟବସାୟ ହେଉ, ଆର୍ଥିକ ଲାଭ ଲାଗି ରହିବ। ବିଭିନ୍ନ ଦିଗରୁ ବା ବିଭିନ୍ନ ଉପାୟରେ ଧନର ଆଗମନ ହେବ। ପାରିବାରିକ ସୁଖ ସମୃଦ୍ଧି ଲାଗି ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ତାର୍କିକ ତଥା ସ୍ଥିତପ୍ରଜ୍ଞତାର କଥା କହି ସମସ୍ତଙ୍କର ପ୍ରିୟପାତ୍ର ହେବେ। ପ୍ରେମ ଓ ପରିଣୟ ପାଇଁ ବହୁତ ଅନୁକୂଳ ସମୟ। ଅବିବାହିତ ଥିବା ପୁଅ ଓ ଝିଅଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ପୂର୍ଣ୍ଣ ସମ୍ଭାବନା ରହିଅଛି। ଏହା ସହିତ ଦେବଗୁରୁ ବୃହସ୍ପତି 2025 ମସିହା ଅକ୍ଟୋବର ମାସ 19 ତାରିଖ ଦିନ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ସେହି କର୍କଟ ରାଶିରେ ଅବସ୍ଥାନ କରିବେ। ତାପରେ ଡିସେମ୍ବର 4 ତାରିଖ ଦିନ ପୁଣି ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। କର୍କଟ ରାଶି ବୃହସ୍ପତି ମହାଗ୍ରହଙ୍କର ଉଚ୍ଚ ରାଶି। କର୍କଟ ରାଶିରେ ବୃହସ୍ପତି ରହି ମକର ରାଶିକୁ ଦୃଷ୍ଟି ପ୍ରଦାନ କଲେ ଏହି ସମୟ ମକର ରାଶି ପାଇଁ ବଡ଼ ଶୁଭ ସମୟ ବୋଲି ସାବ୍ୟସ୍ତ ହେବ। ମିଳିବାକୁ ଥିବା ବକେୟା ଅର୍ଥ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ପ୍ରବଳ ଧନଲାଭର ସମ୍ଭାବନା ରହିଛି। ଶରୀର ସୁଖ ରହିବ, ନିରୋଗ ରହିବେ। ପୁରୁଣା ରୋଗର ପ୍ରାଦୁର୍ଭାବ କମିବା ସହିତ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିବେ। ଧର୍ମକର୍ମ ପ୍ରତି ମନ ବଳିବ। ଆଧ୍ୟାତ୍ମ ଜଗତ ପ୍ରତି ଆକର୍ଷିତ ହେବେ। ଦେବତା ଓ ଗୁରୁଜନ ପ୍ରିୟ ହେବେ। ଏତ ଗଲା ମକର ରାଶି ପାଇଁ ବୃହସ୍ପତି ଚଳନର 13 ମାସର ମୋଟାମୋଟି ଜ୍ୟୋତିଷୀୟ ଫଳ। ମକର ରାଶିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ ମକର ରାଶିଜାତ ବ୍ୟକ୍ତି ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ରାଶିର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରନ୍ତୁ। ନିୟମିତ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ରହିଥିବା ସମସ୍ତ ଅଶୁଭ ଫଳ ନଷ୍ଟ ହୋଇ ମନୋବାଞ୍ଛିତ ଫଳ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର। ତପନ।